ମୋ ମା ଭାର ପଇସା କେମିତି ଦରକାର କିନ୍ତୁ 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 ପୁଣି କଣ? ଆରେ ବାବା କିନ୍ତୁ ପୁଣି କଣ? ମୋ ମା ଭାର ପଇସା ନେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ ମରିଯିବ ମୋ ମା। କିଛି ପୁଣି ମାଗର ମା ବଞ୍ଚିବେ ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ। ମୁଁ ଚାହୁଁଛି ତମେ କରିବ। ମାଙ୍କର ଡାକ୍ତର ପୁଅ କରିବ ମନେ କହିଲି ମାଙ୍କ ହାର୍ଟ ଅପରେସନ ତମେ କରିବ। ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ। କିଛି ପୁଣି ମାଗର ସମାଜ ମୋତେ ନିନ୍ଦା କରିବ। କିଛି ପୁଣି ସମାଜ ମୋତେ ବଞ୍ଚିବାକୁ ଦବ ନାହିଁ। ମାଙ୍କ ହାର୍ଟ ଅପରେସନ ତମେ କରିବ। କାହିଁକି ମୋ ପାଇଁ ତୁ ଏତେ ବ୍ୟସ୍ତ ହଉଛୁ କହିଲୁ? ମୋ ମାଟା ପରା ମୋ ପୁଅକୁ ତୁ କିଛି କହନା। ମୁଁ ଠିକ ଅଛି। ଏ ବାୟା ବାବାରେ ମୋ ପାଇଁ ତୋର ବ୍ୟସ୍ତ ହବା କିଛି ଦରକାର ନାହିଁ। ମୁଁ ଠିକ ଅଛି। ମୁଁ ତ କେବଳ ତୋରି ପାଇଁ ଜଗନ୍ନାଥଙ୍କୁ ଡାକୁଛି। ହେ ଜଗା ମୋ ପୁଅକୁ ଭଲରେ ରଖିଥା। ମୋ କୃଷ୍ଣକୁ ଘଣ୍ଟ ଘୋଡ଼େଇ ରଖିଥା। ଜଗାରେ ମୋ ପୁଅ ଖୁସିରେ ଭରା ମୋ ଖୁସି ଆଉ କିଛି ମାଗୁନି। କୃଷ୍ଣ କୃଷ୍ଣ ମା ଚାଲି ଯାଉଛନ୍ତି। ମୋ କଥା ଟିକେ ଶୁଣି ଯାଆନ୍ତୁ ମା। ମାକୁ ତମେ ଭଲ କରିପାରିବନି କି ପୁଅ ତମେ? କେମିତିକା ପୁଅ ତମେ? ଠିକ ତମ ପୁଅ ପଡ଼ିଆକୁ ସତ ଠିକ ତମ ଡାକ୍ତର ପଡ଼ିଆକୁ ଡାକ୍ତର ନହିଁ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା। ଆହୁରି ମାର ମାରେ ମାରେ ମାତା ସାତ ଦିଅ। ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି ଆହୁରି କହିବି ମୋ ମନ ବୁଝିବା ଯାଏ କହିବି। ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ। ତମେ ଭୁଲି ଗଲ। ତାଙ୍କ ଦାନ ତାଙ୍କ ତ୍ୟାଗ ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ? କାହିଁକି ନାହିଁ? ଏଇଥିପାଇଁ ନାହିଁ ଯେ କୃଷ୍ଣଟା ନିଜ ପୁଅ ନୁହଁ ପାଳିତ ପୁଅ। କୃଷ୍ଣ ଏକଥା ସତ କୁହ କୃଷ୍ଣ। ଏକଥା ସତ କୁହ କୃଷ୍ଣ। ଏକଥା ସତ ସତ ମିଛ ସେ କଣ ନିଜ ସେ କଣ ଦଶମାସ ଧରି ତା ଗର୍ଭରେ ଜନ୍ମ କରିଛି। ସବୁ ପରେ ମୋ ପାଇଁ ନିଜ ବାପ ମା ସଂଗ୍ର କରିଛି। ତାକୁ ଗାଳି କରିବା ଦେଖେଇବ ବେ। କଣ କହିଲ ମା? ହଁ ସେଇ ମା ମୋ ପାଇଁ ହେଇପାରେ। ମୋ ମା କରିଛି କେବଳ ତା ବାବାର ପ୍ରାଇସି ପାଇଁ ମୋତେ ପାଳି ପୋଷି ମଣିଷ କରିଛି। ଆଉ କିଛି ବି ନୁହଁ। ମୋତେ ମା ଦେଖେଇଲା ମା। କାହିଁକି ମୋ ପାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରିଶ୍ରମ କରୁନାହାନ୍ତି? ମୋ ପାଇଁ ନିଜ ବାପ ମା ସଂଗ୍ର କରିଛି। ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତା ମୁହଁକୁ ଚାହୁଁନାହାନ୍ତି। ତାଙ୍କ ସାଙ୍ଗେ କଥାବାର୍ତ୍ତା ହଉନାହାନ୍ତି। କ'ଣ କରିବେ? କ'ଣ କରିବ? ସେଟା ଆଣିକି ଶାସ୍ତି ଦେବ। କହ ମତେ କହ। ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାକୁ
দেবী ভাবরে পূজা করিবি জীবন্ত ঠাকুরানী ভাবরে পূজা করিবি জীবন্ত ঠাকুরানী ভাবরে পূজা করিবি বলে না তো না ও শান্তিতে বাবা মা ঝগড়া করছে হাতে ছুরি করে জড়ক পানি চলে মারি দেইছি একথা তমে কহুছ একথা যদি এ দুনিয়া সারা সমস্তে কহিবে তথাপি মু বিশ্বাস করি পারিবিনি মଣିଷ ତ ଛାଡ଼ ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ ତଥାପି ମୁଁ ମିଛ ବୋଲି କହିବି একদম চুপ ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦେବ ତମେ ଆଜି ଏ ଘରୁ ପିତା ହେବା ଦରକାର ଏଇଟା ତମେ ନୁହେଁ ତମ ପୁଅ ବୋହୂ ସମସ୍ତେ ଏ ଘରୁ ପିତା ହେବା ଦରକାର ଆଉ ତମମାନଙ୍କୁ ପିତା କରିବା ବ୍ୟବସ୍ଥା ମୁଁ କରିବି ମୁଁ କିଛି କରିପାରିନି ସବୁ ଦେଖିବୁ ଶୁଣିବୁ ଚୁପ୍ ରହିବୁ ତା ବ୍ୟବସ୍ଥାଟା ମୁଁ କରିଦେଉଛି ଭାଇ ବହୁତ ହେଇଗଲା ଆଉ ହବା ଦରକାର ନାହିଁ ମୁଁ ଆସୁଛି ମୁଁ ଲମ୍ବାକୁ ପଠେଇ ଦଉଛି ଆ କାମଟା ସାରି ଦିଅ ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ ଏବେ ଏବେ ମୋ ବାପା ଭାଇ ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ ତମେ ହଁ ବିନା ହେ ବିଦା କରିଦିଅ ସେମାନଙ୍କୁ ହେଲେ ସେମାନଙ୍କର ହଁ ତତେ ତୁ କେତେ ଦିନ ଯାଇଛୁ କୋଉ ଜମିକି ସପୋର୍ଟ କରି ମୋ ସ୍ୱାମୀ ପଡ଼ିଆ ଏମିତି ଖାତିର କରୁଛ ଦେଖ ଦେଖ ମୁଁ କିଛି ଭୁଲ କଥା କହୁନି କଣଟା ଠିକ କହୁଛୁ କଣଟା ଠିକ କହୁଛୁ ଯେ ମୋ ବାବା ମାରିଛି ଯେ ମୋ ବାବା ମାରିଛି ମୁଁ ତାକୁ ଦୟା ଦେଖିବି ମୁଁ ତାକୁ ମା ବୋଲି ଦେଖିବି ମା ବୋଲି ଡାକିବ ମୁଣ୍ଡ ଖରାପ ହେଇଯାଇଛି ମୋର ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ବି ଦେଇଛନ୍ତି ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟା କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରିଛନ୍ତି ଭୁଲି ସାରିଛି ତାର ସେ ସବୁ ଅବଦାନକୁ ମୁଁ କେବେ ଭୁଲି ସାରିଛି ଯିଏ ତାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ ଯିଏ ଗୋଟେ ମାର ମା ପରିବାକୁ ଭୁଲିଯାଏ ତାକୁ ଅମଣିଷ କୃତଜ୍ଞ ବୋଲି କୁହାଯାଏ ରାଗ ବିଛଣା କୃଷ୍ଣ ଘରକୁ ଚଳି ସାରିଛି କୃଷ୍ଣ ଆଜି ପାଗଳ ହେଇସାରିଛି ପାଗଳ ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରବଳ ମୂଲ୍ୟକୁ ବୁଝି ପାରିଲେନି ସେ କୃଷ୍ଣ ହବାକୁ ଅଯୋଗ୍ୟ ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାକୁ ଯିଏ ପ୍ରାଣୀ ବୋଲି କୁହନ୍ତି ସେ କେବେ କାହାର ପୁଅ ନୁହନ୍ତି ସେ ପୁଅ ଜାତିର ଗୋଟେ କଳଙ୍କ ସେ କୋଉ ଅପଦେବତାର ଅଭିଶାପ ସେ କୋଉ কৃষ্ণ কৃষ্ণ কଣ କରୁଛ ତମେ এই গোটিয়ে মাত্র তোমার খারাপ অভ্যাস স্ত্রী ପାଇଁ ତମେ ଅନ୍ଧ স্ত্রী প্রেমরে তবে পাগল ହଁ ମୋ ପାଗଳ
তোর এমনিতে অবস্থা মু দেখি পারলি লো সহি পারলি গো চাল ମୋ ସାଙ୍ଗେ ଆମ ଘରକୁ ପଳେଇ ଚାଲ ଏ ଅବା କଥାଟା ତ ବୁଝୁଲୁ କାହିଁକି ଏମାନେ ତତେ ବଞ୍ଚିବାକୁ ଦେବେନି ଲୋ ଏମାନେ ତତେ ମାରିଦେବେ ତତେ ଏ ଅପା ଏ ଦୁନିଆରେ କେହି ନଥିଲେ ବି ମୁଁ ପୁରା ଅଛି ତୋ ସାନ ଭାଇ ଅଛି ଯେମିତି ହଉ ନା କାହିଁକି ତତେ ଭଲ ଡକ୍ଟର ଦେଖି ଟ୍ରିଟମେଣ୍ଟ କରିବି ଲୋ ଅପା ତତେ ମୁଁ ଟ୍ରିଟମେଣ୍ଟ କରିବି ধর্ম অনুসারে ফল ସବୁବେଳେ ସବୁକୁ ପ୍ରତିବାଦ କଲା ସବୁର ଠିକକୁ ଭୁଲ କରି କହିଲା ଆଉ ତୁ ହଲିଲା କର ତମେ ତା ସ୍ୱାମୀ ସାଙ୍ଗରେ ମିଶି ତା କଥା ଠିକ ଅଛି